समय बड़ बलवान समय बदलिया सहित आमे मध्य बदलुचंती एवं आमर चिंताधारा मध्य बदलुଛି। ଯେତେବେଳେ ଆମେ ପିଲାଟେ ଥିଲେ ସେତେବେଳେ ଭାବୁଥିଲେ କି କେତେ ଶୀଘ୍ର ଆମେ ବଡ଼ ହେବା, 10th ପାସ୍ କରିବା, ବାହାର ଦୁନିଆ ସାଙ୍ଗରେ ମିଶିବା, ଏମିତିକି ଅନେକ ଭ୍ରମ ଥିଲା ଆମ ମନରେ। ମୋବାଇଲ ଧରିବା, ଗାଡ଼ି ଚଲେଇବା, ଏମିତିକି ବହୁତ କିଛି ଚିନ୍ତାଧାରା ଆମ ମନରେ ସୃଷ୍ଟି ହେଉଥିଲା। ଯେଉଁ ଚିନ୍ତାଧାରା ଆଜି ଆମେ ସମୟ ସାଙ୍ଗରେ ପରିବର୍ତ୍ତନ ହେବା ସହିତ ଆମର ମଧ୍ୟ ସେ ଚିନ୍ତାଧାରା ବଦଳୁଛି। ଯେତେବେଳେ ଆମେ ସେତେବେଳେ ଭାବୁଥିଲେ ଆମ ପାଖରେ ମୋବାଇଲଟେ ଥାଉ ବା ବାଇକଟେ ଥାଉ, କିନ୍ତୁ ବର୍ତ୍ତମାନ ଆମ ପାଖରେ ତାହା ଅଛି, କିନ୍ତୁ ତାହାକୁ ବ୍ୟବହାର କରିବା ପାଇଁ ଆମ ପାଖରେ ସମୟ ନାହିଁ। କେତେବେଳେ ଆମେ ଯଦି ଏକାନ୍ତରେ ବସନ୍ତି ବା ଏକାନ୍ତରେ କେଉଁ ଜାଗାରେ ବସିକି ଆମେ ଭାବନ୍ତି, ସେତେବେଳେ ମନେ ପଡ଼ିଯାଉଛି ସ୍କୁଲ ଲାଇଫ୍ କଥା, କି ସେତେବେଳେ ସାଙ୍ଗସାଥି ଥିଲେ, ସେଇ ସାଙ୍ଗସାଥିଙ୍କର କଥାବାର୍ତ୍ତା, ମଜାମସ୍ତି, ହସ ଖେଳ, ଏମିତିକା ବହୁତ କିଛି। ଯେଉଁ ସାଙ୍ଗ ଦିନେ ଆମ ପାଖରେ 7ରୁ 8 ଘଣ୍ଟା ଗୋଟିଏ ବେଞ୍ଚରେ ବସୁଥିଲା, ଆଜି ସେଇ ସାଙ୍ଗ 7ରୁ 8 ମିନିଟ୍ ଆମ ସାଙ୍ଗରେ କଲ୍ରେ କଥା ହେଉନି। 7ରୁ 8 ମିନିଟ୍ କଲ୍ରେ ତ କଥା ହେଉନି, କଲ୍ ବି ଆକ୍ଚୁଆଲି କେବେ କରୁନି, କି କେବେ କଲ୍ କଲାବେଳକୁ ରିସିଭ୍ ମଧ୍ୟ କରୁନି। ସେଇ ଯେଉଁ ପିଲାଦିନର ସ୍ମୃତି, ସେଇ ପିଲାଦିନର କଥା ଆଜି ଯେତେବେଳେ ମନେ ପଡ଼ିଯାଏ, ସତେ ବହୁତ ଦୁଃଖ ଲାଗେ। ଏମିତି ହେଉଛି ଯେମିତିକି ଆମେ ଗୋଟେ ଅଜଣା ଦୁନିଆକୁ, ଅଜଣା ପରିବେଶକୁ, ଅଜଣା ସହରକୁ ପଶି ଆସିଛନ୍ତି ଏବଂ ଏଠି ସବୁ ନିଃଶବ୍ଦ ଭଳିଆ ଲାଗୁଛି। ଯେତେବେଳେ ଆମେ ପିଲା ଥିଲେ ସେତେବେଳେ ଆମେ ଦେଖୁଥିଲେ ସୁନ୍ଦର ସୃଷ୍ଟିଟା କେମିତି ଥିଲା, ଆମେ ବହୁତ ଅଧିକା